ନିଆରା ପୋଷାକ ପିନ୍ଧି ଅନୁଷ୍ଠିତ ହେଲା ବିବାହ। ପିପି କିଟ୍ ପିନ୍ଧି ବିବାହ କଲେ ବର କନ୍ୟା। କରୋନା ଭାଇରସ ସଂକ୍ରମଣ ଡରରେ ଲୋକେ ଏବେ ବି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସମୟରେ ବିବାହ କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏଭଳି ସ୍ଥିତିରେ ରାଜସ୍ଥାନର ବାନାରସ ସ୍ଥିତ କୋଲୱାଲା କୋଭିଡ୍ କେନ୍ଦ୍ରରେ ବର କନ୍ୟା ପିପି କିଟ୍ ପିନ୍ଧି ବିବାହ କରିଛନ୍ତି। ବିବାହର କିଛି ଘଣ୍ଟା ପୂର୍ବରୁ ବର କନ୍ୟାଙ୍କ କରୋନା ଟେଷ୍ଟ କରାଯିବା ପରେ ସେମାନେ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏଭଳି ସ୍ଥଳେ ବିବାହକୁ ରୋକିବା ପରିବର୍ତ୍ତେ ପିପିଇ କିଟ୍ ପିନ୍ଧି କରୋନା କଟକଣା ମାନି ରବିବାର କୋଭିଡ୍ କେୟାର ସେଣ୍ଟରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଯୋଡ଼ି। କେବଳ ବର, ପଣ୍ଡିତ, କନ୍ୟା ଏବଂ ବରର ପିତା ପିପିଇ କିଟ୍ ପିନ୍ଧି ବିବାହରେ ଯୋଗ ଦେଇଥିଲେ। ପୋଲିସ ପ୍ରଶାସନ ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।